ବର୍ତ୍ତମାନ ଆପଣମାନଙ୍କୁ ଶୁଣାଉଛୁ ଭିନ୍ନ ସ୍ୱାଦର ଆଉ ଗୋଟେ ସେଣ୍ଟିମେଣ୍ଟ ଇମୋସନାଲ କି ଆଗିତ କେ ଗୌସନ ପଶ୍ଚିମ ଓଡ଼ିଶାର ଯୁବ ଉଦୟମାନ ଯୁବ କଣ୍ଠଶିଳ୍ପୀ ମିଷ୍ଟର ଯଶବନ୍ତ ସାଗର ସଙ୍ଗୀତରେ ସଜିକରି ନିର୍ଦ୍ଦେଶନା ଦେଇଛନ୍ ମିଷ୍ଟର ବୃନ୍ଦାବନ ମେହେର ଆଗିତ କେ ଲେଖିଛନ୍ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଭିତରେ ଥିବା ବେହେରା ମୁଣ୍ଡାର ମିଷ୍ଟର ଜନ୍ମେଜୟ ଗୋପାଳ ଆଉ ବିଶେଷ ସହଯୋଗ କରିଛନ୍ ସିମେଣ୍ଟ ଫ୍ୟାକ୍ଟ୍ରିର ସୁରଜ ମହାନ ଆମର ସାଙ୍ଗେ ଯୋଗାଯୋଗ କରିବାର କଣ୍ଟାକ୍ଟ ନମ୍ବର ହେଲା 9938543932 8683835208 ତେବେ ଆସୁନ ସୁମା ଶ୍ରୋତା ବନ୍ଧୁ ଜନ୍ମେଜୟ ଗୋପାଳର ରିଅଲ ଲଭ ଷ୍ଟୋରି ଗୀତ କରି ଦେଇ ରେ ମତେ ପର ବସାବୁ ତୁଇ ନୂଆ ଘର ତତେ ଭୁଲି ଗଲି ତତେ ପାସରି ଦେଲି କରି ଦେଇ ରେ ମତେ ପର ବସାବୁ ତୁଇ ନୂଆ ଘର କରି ଦେଲୁ ରେ ମତେ ପର ବସାବୁ ତୁଇ ନୂଆ ଘର ତୁଇ କାଣା ଭାବୁଛୁ ମୁଇଁ ତୋର ବିନା ବଞ୍ଚି ନାଇ ପାରେ ଚାହେଲେ ଫେର ଗୁଟେ ଟୁକେଲ ଫସାମି ଜାଣିଛୁ କି ନି ତତେ ଦେଖେଇବି ପାରମି ତତେ ପାସରି ଦେଲି କରି ଦେଲୁ ରେ ମତେ ବସାବୁ ତିନ ବସାବୁ ତିନ ଦେଖିଲେ ବସି କାନ୍ଦୁଥିଲୁ ଆସ ଆସ ବୋଲି କରି ଖବର ଦେଉଥିଲୁ ଆର ସପନ ଦେଖି କରି ଅଧା କରିଦେଲୁ ମୋର ସାଙ୍ଗେ କଥା ନାଇଁ ହେଲା ଗାଲି ହେଉଥିଲୁ ଜୀବନ୍ତି କାହାକେ ମିଛ ନାଇଁ କହିବାର କଥା ତୁ ତ ଗୋଟେ ମିଛ ହେଲ କେତେଟା ପିଲାକେ ମିଛ କହିବ ଆଜି ନା ହେଲେ କେଲକା ଭୁଲି ଗଲି ତତେ ପାସରି ଦେଲି କରି ଦେଲୁ ରେ ମତେ ବସାବୁ ତିନ ବସାବୁ ତିନ ତତେ ଭୁଲି କରି ନାଇ ପାରବାର ମୁଇଁ ରହି କେନ୍ତା କରି ଯିଉଛେ ଯେ ଦେଖି ଆରେ ସାଥୀ ଜାନ ଜାନ କହି କରି ଜାନ ମୋର ନେଲୁ ତୁଇ ଠିକ ଟାଇମ କି ଅଧା ବାଟେ ଛାଡି ଗଲୁ ରାନୀ କିଏ ଜାନେ ଆର ମୁଇଁ ବଞ୍ଚମି କି ନାଇଁ ବଞ୍ଚବାର ଆସିବି ନାଇଁ ମରିବି ପାରେ ଯାହା ଲାଗି ଜିଉଥିଲି ସେ ତ ମୋତେ ଛାଡ଼ିଗଲେ ପାସରି ଦେଲା ଭୁଲି ଗଲି ତତେ ପାସରି ଦେଲି କରି ଦେଲୁ ରେ ମତେ ବସାବୁ ତିନ ବସାବୁ ତିନ ଭୁଲ ଆଉ ଭମ ଲେଖେ ଆମେ ଦୁହେ ରହୁଥିଲା
ते पासरी देली करी दे रे मते पर बसाबती नुआ घर करी देलु रे मते पर बसाबती नुआ घर ती कणा भाबुचु मु तोर बिना बचि नै पारे चहले फेर गुडे टुकल फसामी जानि चुकिनी तोते देखे भी पारमी ते पासरी देली करी देलु रे मते पर बसाबती नुआ घर करी देलु रे म।